ନମସ୍କାର, ମୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାସୁମତୀ ଚାଉଳର ଗୋଟିଏ ରସମଲେଇ ଦେଖିବାକୁ ଯାଉଛୁ। 2 କପ୍ ବାସୁମତୀ ଚାଉଳ ମୁଁ ଆଗରୁ ଭିଜେଇ ଦେଇଥିଲି। ତାକୁ ସାମାନ୍ୟ ପାଣି ଦେଇ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସାମାନ୍ୟ ଲୁଣ ମଧ୍ୟ ପକାଇଛି। ଏବେ କ୍ଷୀର 1 କପ୍ ପକାଇକି ତାକୁ ମୁଁ ଭଲସେ ମିକ୍ସ କରିଦେବି। ତାପରେ ତାକୁ ଆମେ ଜନ୍ତିବା। ଗ୍ୟାସ୍ରେ ଡେକ୍ଚିକୁ କାଢ଼ି ତାକୁ ମୁଁ ଗ୍ୟାସ୍ରେ ଏଇ ବସେଇଲି। ଧିମା ଆଞ୍ଚରେ ତାକୁ ଆମେ ଜନ୍ତିବା। ଏଇ ଦେଖନ୍ତୁ, ଯନ୍ତଣୀ ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍ରେ ମୁଁ ସାମାନ୍ୟ ରିଫାଇନ୍ ତେଲ ନେଇଛି। ଗରମ ଗରମ ତାକୁ ହାତରେ ପାଣି ହାତ ହେଇ ତାକୁ ମୁଁ ଭଲସେ ଗୋଳା ବନେଇ ଦେଇ ତାକୁ କାକରା ପ୍ରସ୍ତୁତ କରିଦେବି, ଛୋଟ ଛୋଟ। ଏଇ କେତେ ସଫ୍ଟ ହେଇଛି। ଏଇ ଦେଖନ୍ତୁ, ଗ୍ୟାସରେ ତେଲ କରି ବସେଇଛି। ଏ ତେଲ ଗରମ ହେଇଗଲାଣି। ଏବେ ଆମେ ଗ୍ୟାସରେ ପକେଇ ତେଲ କରିରେ ଏବେ ପକେଇ ଛାଣିଦେବା। ଏ ଦେଖନ୍ତୁ, କେତେ ମାନେ ସୁନ୍ଦର ଭାବେ ଫୁଲି ଯାଉଛି। ସେପଟେ ମୁଁ ଇଣ୍ଡକ୍ସନରେ ଅଧା ଲିଟର କ୍ଷୀର ଚିନି ପକେଇକି ଫୁଟେଇ ଦେଇଛି, କାରଣ ଏଗୁଡ଼ା ଗରମ ଗରମ ସେଥିରେ ହିଁ ପଡ଼ିବ। ଗୁଜୁରାତି ଗୁଣ୍ଡ ବି ବାସ୍ନା ପାଇଁ ପକେଇଛି। ସ୍ୱାଦ ଅନୁସାରେ ଚିନି ପକେଇଛି। ଏଇ ଦେଖନ୍ତୁ, ତାକୁ ପକେଇଲା ପରେ ବି ମୁଁ ଫୁଟେଇ ଦେଇଛି। ଟିକିଏ କ୍ଷୀରଟା ପତଳା ଅଛି, ସେଥିପାଇଁ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ତାକୁ ଆମେ ପାଣିରେ ଫେଣ୍ଟିକି ମିଶାଇଦେବା ହେଲେ ବହଳିଆ ହେବା ପାଇଁ। ଆଉ କଷ୍ଟାର୍ଡ଼ ପାଉଡ଼ରର ବାସ୍ନା ବି ଭଲ ଅଛି। ପିଲାମାନେ ଖାଇବା ପାଇଁ ବି ଖୁସି ଖୁସିରେ ଖାଇବେ। ଏଇ ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବାସୁମତୀ ଚାଉଳର ରସମଲେଇ। ଆପଣମାନେ ତିଆରି କରିକି ଖାଆନ୍ତୁ, ଜାଣିବେ କେତେ ବଢ଼ିଆ ସ୍ୱାଦିଷ୍ଟ ହେଇଛି ଘରେ ବନେଇ ପାରୁଥିବା ସୁଇଟ୍ ଡିଶ୍। ହଉ, ରହୁଛି, ନମସ୍କାର।